ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି। କିଛି ଲୋକ ଏମିତିଆ ଅଛନ୍ତି କି ଯଦି କିଏ ଉପରକୁ ଉଠିବାକୁ ଚାହୁଁଛି, ହେଲେ ତାକୁ କେବେ ବି ଉଠିବାକୁ ଦେଉନାହାନ୍ତି। ଏମିତି ଗୋଡ଼କୁ ଟାଣି ଦେଉଛନ୍ତି, ସେ ଯେମିତି ଚାହୁଁଛନ୍ତି ସେ ତଳରେ ପଡ଼ିଯାଉ ଆଉ କେବେ ବି ସେ ଉପରକୁ ଉଠି ନପାରୁ। ଆରେ, ଅନ୍ୟ ଚିନ୍ତା କ'ଣ ପାଇଁ କରୁଛ ତୁମେମାନେ? ନିଜ କଥା ନିଜେ ଚିନ୍ତା କର। ନିଜ କେତେ ଇନକମ୍ କରିବ, କ'ଣ କରିବ, ନିଜେ ଭାବ। ଅନ୍ୟ ଲୋକଙ୍କ ଇନକମ୍କୁ ଆଖି ଦେଲେ କ'ଣ ହେବ? ନିଜ ମେହନତର ପଇସା ନିଜେ ଇଏ କର। ଅନ୍ୟ ଲୋକକୁ କହୁଛ, ଆରେ ସେ କେତେ ରୋଜଗାର କରୁଛି, ସେ ଏମିତି କାହିଁ କରୁଛି, ଏମିତି କାହିଁ ଭଲ ଖାଉଛି, କାହିଁ ଭଲ ପିନ୍ଧୁଛି ସେ। ତମେ ବି ନିଜେ ଭଲ ଖାଅ, ନିଜେ ଭଲ ପିନ୍ଧ, ଭଲ ବୁଲିଯାଅ, ଭଲ ଏସ୍ କର, ସବୁ କର। ତ ଅନ୍ୟ ପଛରେ ପଡ଼ିଲେ ତମକୁ କ'ଣ ମିଳିବ ତମମାନଙ୍କୁ? ହେଁ, କ'ଣ ମିଳିବ? କିଛି ମିଳୁଛି? ଆଗ ନିଜେ ନିଜ କଥା ନିଜେ ଭାବ। ନିଜେ କେମିତି ଦୁଇ ପଇସା ରୋଜଗାର କରିବ, ସେ କଥା ଚିନ୍ତା କର। ଅନ୍ୟ ପଛରେ କେବେ ପଡ଼ନି। ଅନ୍ୟ ପଛରେ ପଡ଼ିଲେ ତୁମକୁ ଲାଭ କିଛି ମିଳିବନି। ତମ ଧନ୍ଦା ତମେ ଦେଖ ଆଉ ଅନ୍ୟ ଲୋକ ଧନ୍ଦା ସେ ତା ତା ଧନ୍ଦା ସେ ଦେଖିବ। ତମେ କାହିଁ ଏତେ ତା ପଛରେ ପଡ଼ିଛ କି ତାକୁ ହଇରାଣ କରୁଛ? ହାଁ, କ'ଣ ପାଇଁ କରୁଛ? ଏ ଠିକ୍ କରି ନା ଭୁଲ କହିଲି, ସାଙ୍ଗମାନେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରହିଲି।